ମୋ ଜେଜେ ଯାଇଥିବା ଗୁଆ ଘିଅକୁ ମୁଁ ତୋତେ ଆଜି ଦଉଛି। ଇଏ 1972 ମସିହାର ଘିଅ, ଭାରି ଗରମ, ଛିଙ୍କ ପାଡ଼ ହେଲେ ଖାଇଦେବୁ ଲୋ ମା। ସବୁଦିନ ମୋ ଝିଅ ତମକୁ ଲାଗିଲା। ଆପଣ ଜମା ନଗାଳ ହୁଅନ୍ତୁନି। ସ୍ୱାତି, ତମେ ଖୁସି ତ? କଣ କିଛି ନ ହଉନୁ ମୋର ଏଇ ଘରକୁ ବୋହୂ ହେଇ ଆସିପାରେ। ତମ ଘର ଲୋକ ସବୁ ଖୁସି ଅଛନ୍ତି ତ? ତମକୁ କିଏ କିଛି କହିଛି? ନା, କେହି କିଛି କହିନାହାନ୍ତି। ହେଲେ ତମେ ଯଦି ଆଜି ମୋ ପାଖରେ ଶୋଇବ ତମ ଘର ଲୋକ ପାଟି କରିବେନି ତ? ସ୍ୱାତି, ମୁଁ ଜମି ଉପରେ ଜବରଦଖଲ କରିନି, ପଟ୍ଟା ପାଉଥିଲି ମୋ ନାଁ କର। ମୋର ଖୁସିରେ ଘରର ସମସ୍ତ ଲୋକ ନିଶ୍ଚୟ ଖୁସି ହେବେ। ପାନ ଦୋକାନରେ ପାନୁଆ ଯାଇକି କହେ ପାନ ଖଣ୍ଡେ ଦିଅ, ଆଜି ତମକୁ ପାଇ ମୋ ମନଟା କୁହଳେ କହେ ଢାଳ ଗୁଆ। What?